ମୌଳିକ ସୁବିଧାରୁ ବଞ୍ଚିତ ଗରିବ ଆଦିବାସୀ ସରକାରୀ ସହାୟତା କହିଲେ କେବଳ 5 କେଜି ଚାଉଳ। ଦୀର୍ଘ ବର୍ଷ ଧରି ସମସ୍ୟା ଘେରରେ ଥିଲେ ବି ପଡ଼ୁନି ପ୍ରଶାସନର ନଜର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କତଡ଼ା ପଞ୍ଚାୟତ ମଲ୍ଲାର ସାହିରେ ଦେଖିବାକୁ ମିଳିଛି ଏମିତି ଚିତ୍ର। ଗୋଟିଏ ପଟେ ସରକାର ଆଦିବାସୀ ଜନଜାତିଙ୍କୁ ଯୋଜନା ଉପରେ ଯୋଜନା କରୁଥିବା ଡିଣ୍ଡିମ ପିଟୁଛନ୍ତି, ହେଲେ ମଲ୍ଲାର ସାହିରେ ରହୁଥିବା 25 ଆଦିବାସୀ ପରିବାର ଏହିସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଗାଁରେ ନା ଅଛି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ନା ବିଦ୍ୟୁତକରଣ ବ୍ୟବସ୍ଥା, ଏମିତିକି ଗାଁରେ ଅଙ୍ଗନବାଡ଼ି ନଥିବାରୁ ପିଲାମାନେ ମଧ୍ୟ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଛୁଆରା ତ ପାଠ ପଢ଼ିବାକୁ ଧୁରିଆ ବାଟ ବୋଲି ଡରୁଛନ୍ତି, ଛିଟିଆ ଛିଟିଆ ଛୁଆରା ଆଉ ପାଖରେ ସ୍କୁଲ ହୋଇଥିଲେ ଛୁଆରା ପଢ଼ିଥାନ୍ତେ, ଆଉ ଛିଟିଆ ଛିଟିଆ ଛୁଆରା ବୋଲି ଧରିବା ପାଇଁ ଯାଉନାହାନ୍ତି ଡରିକିରି ରାସ୍ତା କଡ଼ି ବାଟ। ଆଉ ଇଲେକ୍ଟ୍ରି ତ ଆମେ ନିଜେ ଆମ ଛୁଆରା ଖରା ତାତିରେ ଖଟିକିରି ଆଣିଲେ ଖୁମ୍ବ ପୁତିରି ପୋତିକିରି ଏଠୁ ବିଲ୍ ଦେଲେନି, ଘରକା ଗୋଟେ ଗୋଟେ ବଲ୍ ନାଗୁଥିଲା। ଆମର ତ ଟିଭି ନାହିଁ, ଭିଡ଼ିଓ ନାହିଁ, ଖାଲି ଗୋଟେ ଗୋଟେ ବଲ୍ ନଗେଇଥିଲୁ ଯେ ପଇସା ପତ୍ର ହେଲାନି, ବିଲ୍ ଦେଇପାରିଲୁନି ବୋଲି ଆସିକିରି ଖୋଲି ଖୋଲା କରି ନେଲେ। ଆଉ ଆମର ଚାଷ ନାହିଁ, ବାସ ନାହିଁ, ଚାଷ ଥିଲେ ହଳ ନାହିଁ, କୁଆଡ଼ୁ ଟଙ୍କା କୁଆଡ଼ୁ ରୋଜଗାର କରିବୁ ଯେ ହଳ କରିବୁ। ପାଠ ବ୍ୟବସ୍ଥା କ'ଣ ଆଉ ଏଇ ଯେ ଅଙ୍ଗନବାଡ଼ି ଏଇ ଯେ ଆମେ ଜଣେଇଛୁ, କେହି ଏଇ ଯେ ଆଉ ତାର କେହି ଉତ୍ତର ପ୍ରଶ୍ନ ବି ଦେଉନାହାନ୍ତି, ଏଇ ଯେ ପଡ଼ିକିନା ଅଛନ୍ତି ଛୁଆ ପିଲା ମୂର୍ଖ ହେଇକିନା। ଆଉ ଇଲେକ୍ଟ୍ରି ବ୍ୟବସ୍ଥା ଏଇଟା ଦିଆହେଇଥିଲା, ଇଲେକ୍ଟ୍ରି ଯେମିତି ପଇସା ଗରିବ ଲୋକ ଆମେ ସୁଝିପାରୁନି ପଇସା, ଏଠୁ କଟି ତାକୁ କାଠି କୁଟା କିନା ନେଇକିନା ରହିଦିଆ ହେଲାନା ଟିକେ 10-15 ବର୍ଷ ଆଜ୍ଞା। ପାଣି ବ୍ୟବସ୍ଥା ତ ଇଏ ଯାଇ ଗୋଟେ ନଳକୂଅ, ଆମେ 20 ପରିବାର ଚଳିଲା ବେଳକୁ ଆଉ ସମ୍ଭାଳି ହେଉନି, କେତେବେଳିଆ ନିଳିଆ ପାଣି ବାହାରି ସକାଳିଆ ଯେମିତି ହେଲେ 20-25 ବାଲ୍ଟି ପାଣି ନ ପକାଇଲେ ପାଣି ଖାଇ ହେବନି, ହିନ୍ଦୀ ହଳଦିଆ ଟିକେ ପାଣି ବାହାରୁଛି। ଅନ୍ୟପଟେ ସରକାରୀ ସହାୟତା କହିଲେ ପ୍ରତ୍ୟେକ ପରିବାରକୁ କେବଳ 5 କେଜି ଚାଉଳ ଛଡ଼ା ଅନ୍ୟ କିଛି ମିଳୁନାହିଁ, ଯାହାଫଳରେ ଏହି ଗରିବ ଆଦିବାସୀମାନେ ଜଙ୍ଗଲରୁ ଜଙ୍ଗଲୀ ଆଳୁ, ଜଙ୍ଗଲୀ ଫଳମୂଳ ଇତ୍ୟାଦି ସଂଗ୍ରହ କରି ଖାଉଥିବା ଦେଖିବାକୁ ମିଳିଛି। ତେବେ ଦୀର୍ଘ ବର୍ଷ ଧରି ଏହି ଆଦିବାସୀ ପରିବାରଗୁଡ଼ିକ ସମସ୍ୟା ଘେରରେ ରହିଥିବା ବେଳେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତେବେ ଏସବୁ ସମସ୍ୟା ନେଇ ଆମେ ସ୍ଥାନୀୟ ବିଡିଓଙ୍କୁ ଭେଟିଥିଲୁ, ଏପର୍ଯ୍ୟନ୍ତ ଏନେଇ କୌଣସି ଅଭିଯୋଗ ଆସିନଥିବା, ଆଗାମୀ ଦିନରେ ଏମାନଙ୍କୁ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଯାହା ପାଇଲେ ଜଙ୍ଗଲରୁ ଫଳମୂଳ କନ୍ଦା ପିତାଳୁ ସବୁ କଥା ଆମେ ଖୋଳିକିନା ଖାଉଛୁ, ଆଉ ପାଣି ବି ଆଜି ଅସୁବିଧା ଗୋଟେ ନଳକୂଅ ସବୁ ବାହାର ଯାକ ଲୋକ ସବୁ ପାଠ ପଢ଼ିବାକୁ ଯେଉଁ ସ୍କୁଲ ନାହିଁ କି କିଛି ନାହିଁ, ସ୍କୁଲ ନାହିଁ କିଛି ନାହିଁ, ଏ ଛୁଆରା ମୂର୍ଖ ଅଛନ୍ତି। ପାଣି ଟିକେ ନାହିଁ, ଏଖୁଣି ଆମର ଯାହା ହେଲେ ଛୁଆ ପଢ଼ିବା ପାଇଁ କିଛି ବି ସ୍କୁଲ ଗୋଟେ କୁଲ ନାହିଁ, ଆମେ ଗରିବ ଲୋକ ଏମିତି ଏରା ଚଳୁଛୁ ଆଉ। ନା ମୁଁ ତ ଯାଇଛି କତଡ଼ା ଦେଖିଛି, କିନ୍ତୁ ସେମିତି କମ୍ପ୍ଲେନ୍ ମୋ ପାଖକୁ ଆସିନି ପର୍ଯ୍ୟନ୍ତ, ମାନେ ମୁଁ ମାନେ ସବୁ ଆମର ଚାଉଳ ପାଉଛନ୍ତି, ମୁଁ ଏ ପଚାରିଥିଲି ଆମର ଏ ଯେଉଁ ଆମର ସପ୍ଲାଇ ଇନ୍ସପେକ୍ଟରକୁ, ସେ ପାଉଛନ୍ତି, କିନ୍ତୁ ଅନ୍ୟ ସୁବିଧା ଯେଉଁ କହୁଛନ୍ତି ଆପଣ କମ୍ପ୍ଲେନ୍ ଏ ଯେଉଁ କହୁଛନ୍ତି ସେଗୁଡ଼ାକ ମୋ ନଲେଜ୍କୁ ଆସିନି। ଆମେ ଫେଜ୍ ବାଇ ଫେଜ୍ ଆମର ଏ ବର୍ଷ 25 ଅଙ୍ଗନବାଡ଼ି ସେଣ୍ଟର ଆସିଥିଲା, ଆମେ 25 ସେ ଦେଇଦେଇଛୁ, ବାକି ଯେଉଁ ଯଦି ଅଙ୍ଗନବାଡ଼ି ସ୍କୁଲ ନାହିଁ ଆମେ ବିଲ୍ଡିଂ ତିଆରି ପାଇଁ ବ୍ୟବସ୍ଥା କରିବୁ, ସେ ବାବଦରେ ମୁଁ ଦେଖିବି ଇଲେକ୍ଟ୍ରି ବାଲାଙ୍କ ସହିତ ମୁଁ କଥା କହିବି। ତେବେ ଏହି ଗରିବ ଆଦିବାସୀ ପରିବାର ଉପରେ କେବେ ପ୍ରଶାସନର ଶୁଭ ଦୃଷ୍ଟି ପଡ଼ିବ ତାହା ଦେଖିବାକୁ ବାକି ରହିଲା। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।